ଗୋଟେ ଭିଡିଓଟା ଗୋଟେ ଯୋଉ ଭାଇରାଲ କରୁଛନ୍ତି, ଇଏ କିଛି ଭ୍ରମିତ କରିବା ପାଇଁ ଓଡ଼ିଶା ଲୋକଙ୍କୁ, ନୟାଗଡ଼ବାସୀଙ୍କୁ, ଯୋଉମାନେ ଏହାକୁ ସମ୍ବେଦନଶୀଳତାର ସହ ନେଇଛନ୍ତି, ଗମ୍ଭୀରତାର ସହ ନେଇଛନ୍ତି, ସେମାନଙ୍କୁ ଭ୍ରମିତ କରିବା ପାଇଁ ଗୋଟେ ଅପଚେଷ୍ଟା ହେଇଛି। କିନ୍ତୁ ପରି ହତ୍ୟାକାଣ୍ଡ ତ ମୂଳରୁ ଆମେ କହିଛୁ, ଏହା ଏକ ସର୍କମଷ୍ଟାନ୍ସ ଏଭିଡେନ୍ସ ଉପରେ ଏହି କେସ୍ ଠିଆ ହେଇଛି। ବର୍ତ୍ତମାନ ଯଦି ଆପଣ ଦେଖିବେ ଏହି କେସ୍ର ଯୋଉଦିନ ଇନକ୍ୱେଷ୍ଟ ହେଲା, ଯୋଉଦିନ ପରୀର ଡେଡ୍ବଡି ବାହାରିଲା, ଯୋଉ ଇନକ୍ୱେଷ୍ଟ ହେଲା, ଇନକ୍ୱେଷ୍ଟ ରିପୋର୍ଟ ପୋଷ୍ଟମର୍ଟମ ହେବା ପୂର୍ବରୁ ଯୋଉ ଇନକ୍ୱେଷ୍ଟ ରିପୋର୍ଟ ହୁଏ, ଡେଡ୍ବଡିର ପଞ୍ଚନାମା ହୁଏ, ସେ ପଞ୍ଚନାମା ରିପୋର୍ଟରେ କ୍ଲିଅରଲି ଲେଖା ହେଇଛି ଯେ ପରୀର କେତେ ଖଣ୍ଡ ହାଡ଼ ସେଇ ବସ୍ତା ଭିତରୁ ବାହାରିଲା। କିନ୍ତୁ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି ପୁରା ସ୍କେଲିଟନ୍ ବାହାରିଲା। ଏପଟେ ଦେଖନ୍ତୁ, ଯୋଉ ଜମାନବନ୍ଦୀ କଥା ଆଜି ଭାଇରାଲ ହଉଛି, ଯୋଉ ତିନି ଜଣ ଯଦୁପୁର ଗାଁର ଯୁବକ ଏମାନେ ସାକ୍ଷୀ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଆଇଟି ଆଗରେ, ଯେ ସେମାନେ ଦେଖିଛନ୍ତି ପରୀ ମିସିଂ ହେବାର ପୂର୍ବରୁ ସିଏ ଆକ୍ୟୁଜ୍ର ଅଭିଯୁକ୍ତର ଘରକୁ ଯାଇଥିଲା। ଏଇ କଥା 14/7 ଘଟଣା, କାରଣ ପରୀ 14/7 ଅପହରଣ ହେଇଥିଲା, ମିସିଂ ହେଇଥିଲା। 14/7 ଘଟଣାଟାକୁ 18/1/2023 ଭୁବନେଶ୍ୱର SDGMଙ୍କ ଆଗରେ 164 ଧାରାରେ ବୟାନ ଲିପିବଦ୍ଧ କରିବାର ଉଦ୍ଦେଶ୍ୟ କ'ଣ? କାରଣ ନୟାଗଡ଼ କେସ୍ ବିଚାରାଧୀନ ଅଛି ବର୍ତ୍ତମାନ, ନୟାଗଡ଼ ଚିଲ୍ଡ୍ରେନ୍ କୋର୍ଟଙ୍କ ପାଖରେ କେସ୍ ବିଚାରାଧୀନ ଦେଲା, ପୋକ୍ସୋ ଜଜ୍ଙ୍କ ପାଖରେ, ତାପରେ ଗଲା ବାଳ ଅପରାଧୀ କୋର୍ଟକୁ ଗଲା, ତାପରେ ଆସିଲା ଚିଲ୍ଡ୍ରେନ୍ କୋର୍ଟକୁ ଆସିଲା। ଚିଲ୍ଡ୍ରେନ୍ କୋର୍ଟରେ SIT ବାଲା କ'ଣ ପାଇଁ ପ୍ରେୟାର କଲେନି ତାର 164 ଧାରାରେ ହବ ଜମାନବନ୍ଦୀ ପାଇଁ? 164 ଧାରାରେ ଯଦି ଜମାନବନ୍ଦୀ ରେକର୍ଡ ହେଲା କୋଉଠି? ଭୁବନେଶ୍ୱର SDGM ପାଖରେ। ସେଥିପାଇଁ ସଫିସିଏଣ୍ଟ ଗ୍ରାଉଣ୍ଡ ରହିବା ଦରକାର। ଯଦି ତାର ଲାଇଫ୍ ଥ୍ରେଟ୍ କଥା ହେଲା ସାକ୍ଷୀମାନଙ୍କର, ଏଠି କୌଣସି ଲାଇଫ୍ ଥ୍ରେଟ୍ ନାହିଁ। ତାପରେ ଏଠି କଣ ଏମିତି ଘଟଣା ହେଲା ଯାହାଫଳରେ ସାକ୍ଷୀମାନଙ୍କର ବୟାନକୁ ତମେ ଲିପିବଦ୍ଧ କରୁଛ? ସେଠି ତାର ଲେଗିନ୍ସ ତା ଚିହ୍ନଟ ହେଇପାରିଲା ନାହିଁ, ସେ କଣ ଲେଗିନ୍ ପିନ୍ଧିଥିଲା, କୋଉ ଲେଗିନ୍ ତା ବାହାରିଲା, ତା ମା ବାପା ଚିହ୍ନ କରିପାରିଲେନି, ତା ମା ବାପାଙ୍କର 164 ଧାରାରେ ତମେ ଜମାନବନ୍ଦୀ ରେକର୍ଡ କରିପାରିଲନି। ଯଦି ତିନି ଜଣ ସାକ୍ଷୀଙ୍କର ଜମାନବନ୍ଦୀ ତମେ ରେକର୍ଡ କରିପାରିଲ, ତା ମା ବାପାଙ୍କର ଜମାନବନ୍ଦୀ ତମେ ରେକର୍ଡ କରିପାରିଥାନ୍ତ, ସେଟା ରେକର୍ଡ ହେଇପାରିଲା ନାହିଁ। ତାପରେ ଯୋଉ କଥା ହଉଛି, ଯୋଉ ଭାଇରାଲ ହେଇଛି ଯୋଉ ଭିଡିଓ ସ୍ୱୀକାରୋକ୍ତି, ଗୋଟେ ମୁଦଲା ସାକ୍ଷ୍ୟଭିତ୍ତି ଆଇନର ନିୟମ ପ୍ରାବଧାନ ହେଉଛି, ଏନି ଷ୍ଟେଟମେଣ୍ଟ ବିଫୋର୍ ପୋଲିସ ଦ୍ୟାଟ୍ ଇଜ୍ ନଟ୍ ଆଡମିସିବୁଲ ବିଫୋର୍ କୋର୍ଟ। ତେଣୁ ଯୋଉ ବୈଜ୍ଞାନିକ ପଦ୍ଧତିରେ ଏମାନେ ଯୋଉ ରେକର୍ଡିଂ ଷ୍ଟେଟମେଣ୍ଟ କରିଛନ୍ତି, ପ୍ରଭାତ ତ୍ରିପାଠୀ ବର୍ଷ ଷ୍ଟେଟ୍ ଅଫ୍ ଓଡ଼ିଶାରେ ଯୋଉ ଆଡମିଶୁଣି କରିଥିଲେ ମାନ୍ୟବର ସୁପ୍ରିମକୋର୍ଟ, ସେଥିରେ କ୍ଲିଅର କରିଛନ୍ତି ଯୋଉ ଭିଡିଓ ରେକର୍ଡିଂ ହୁଏ ତାର କେମିତି କରାଯାଏ ଏବଂ ଏଭିଡେନ୍ସରୀ ଭାଲ୍ୟୁ କ'ଣ, ତାକୁ କ୍ଲିଅର କୁହ। ପ୍ରଭାତ ତ୍ରିପାଠୀ ବର୍ଷ ଷ୍ଟେଟ୍ ଅଫ୍ ଓଡ଼ିଶାରେ ଆପଣ ଦେଖିବେ ଗୋଟେ 22 ଜଜ୍ମେଣ୍ଟ, ସେ ଜଜ୍ମେଣ୍ଟରେ କ୍ଲିଅର କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ କେମିତି ତମେ ଭିଡିଓ ରେକର୍ଡିଂ କରିବ, ଭିଡିଓ ରେକର୍ଡିଂ ଏଭିଡେନ୍ସରୀ ଭାଲ୍ୟୁଟା କ'ଣ, ଗୋଟେ ଭିଡିଓ ରେକର୍ଡିଂ କୋର୍ଟରେ ସାକ୍ଷୀ ଦେବା ପୂର୍ବରୁ ସେଟା କେମିତି ଭାଇରାଲ ହେଲା? କୋର୍ଟରେ ଭିଡିଓ ରେକର୍ଡିଂ ବର୍ତ୍ତମାନ ତ ଅଛି, ବର୍ତ୍ତମାନ କୋର୍ଟରୁ ତାର ସାର୍ଟିଫାଇ ବର୍ତ୍ତମାନ ଯାଇପାରିବା ବାହାରକୁ, କେହି ବି ତାକୁ ମାଗିକି ନେଇନାହାନ୍ତି। ଯୋଉ ଯୋଉ ଭିଡିଓ ରେକର୍ଡିଂ ସ୍ୱୀକାରୋକ୍ତିଟା ଯୋଉ ଅଭିଯୁକ୍ତର, ତାହା ବର୍ତ୍ତମାନ କୋର୍ଟର ଫାଇଲ୍ ଭିତରେ ଛୁଆ ହେଇଛି, ତା ସାର୍ଟିଫାଏଡ୍ କପି ମାଗିବେ, ତାର ଫ୍ଲପି ମାଗିବେ, ଡିଫେନ୍ସ ଓକିଲ ହୁଅନ୍ତୁ କିମ୍ବା ଅଭିଯୁକ୍ତର ଓକିଲ ହୁଅନ୍ତୁ କିମ୍ବା ପୀଡ଼ିତାଙ୍କର ଓକିଲ ହୁଅନ୍ତୁ, ମାଗିଲା ପରେ ଆମ ହାତକୁ ଆସିଲା ପରେ ଆମେ ଦେଖିବା ସେଥିରେ କ'ଣ ଅଛି। ତା ଆସିବା ପୂର୍ବରୁ ତାକୁ ଭାଇରାଲ କରିବା, ଏ ନିଶ୍ଚିତ ଭାବରେ ମାନେ ଦୁର୍ବଳ କରିଦେବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର।